ହ୍ୟାଲୋ ପିଲାମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ସକାଳୁ ସକାଳୁ ତୁମେମାନେ କ'ଣ କରୁଛ? ଆଜି ତ ତୁମମାନଙ୍କର ସବୁ ହାପ୍ ଇୟର୍ଲି ଏକ୍ଜାମ୍ ଷ୍ଟାର୍ଟ ହୋଇଯାଉଛି, ତେଣୁ ତୁମମାନଙ୍କ ପାଇଁ ମୁଁ ଆଜି ଗୋଟେ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତଟି ପଠାଉଛି। ସେ ଦରଖାସ୍ତଟି ତୁମେମାନେ ଦେଖିବ ଏବଂ ତାକୁ ଲାଇକ୍ ସେୟାର୍ କରିବ, ସବସ୍କ୍ରାଇବ୍ କରି ଭିଡ଼ିଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇବ। ନେକ୍ସଟ ଭିଡ଼ିଓ ଆମେ ଯାହା ପଠେଇବ, ନୋଟିଫିକେସନ୍ ପ୍ରଥମେ ତୁମମାନଙ୍କ ପାଖକୁ ଯିବ, ତୁମେମାନେ ସେ ଭିଡ଼ିଓଟିକୁ ଦେଖିପାରିବ। ତେଣୁ ପିଲାମାନେ, ଆମର ସାହିତ୍ୟରେ ପଢ଼ିଥାଏ ସବୁବେଳେ ଛୁଟି ମଞ୍ଜୁରି ନିମନ୍ତେ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତ। ଏଇ କ୍ଲାସ୍ 3 ଠାରୁ କ୍ଲାସ୍ 10 ଯାଏ ସବୁ ପିଲାଙ୍କର ଏଇ ଦରଖାସ୍ତଟି ନିହାତି ପଡ଼େ। ସାହିତ୍ୟରେ ରଚନା ଆସିଥାଏ, ଗୋଟାଏ ରଚନା ଲେଖିବ ନହେଲେ ଅରେ ଗୋଟେ ଦରଖାସ୍ତ ଲେଖିବ। ତେଣୁ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଛୁଟି ମଞ୍ଜୁରି ନିମନ୍ତେ 3 ଦିନ ପାଇଁ କିମ୍ବା 5 ଦିନ ପାଇଁ ଗୋଟେ ଯାହା ବି ହେଲେ ଦରଖାସ୍ତ ଆସେ। ସବୁ ବର୍ଷ ପିଲାଙ୍କର ଏଇ ଆସେ ଏଇ କ୍ୱେଶ୍ଚିନ୍ଟା। ତେଣୁ ମୁଁ ସେଇଥିପାଇଁ ଏ ଭିଡ଼ିଓଟି କରୁଛି। ତ ଚାଲ ପିଲାମାନେ ଷ୍ଟାର୍ଟ କରିବା। ପ୍ରଥମେ ଦରଖାସ୍ତଟି ଲେଖିବା ବେଳେ ପ୍ରଥମେ ଆମେ ମାନନୀୟ ଲେଖିବା, ଲେଖି ତା'ପରେ ଟିକେ କମା ଦେଇଦେବା, ତା'ପରେ ଲେଖିବା ଶ୍ରୀଯୁକ୍ତ ଯେଉଁ ଯେଉଁ ସ୍କୁଲ ସ୍କୁଲ ନାଁ ଲେଖିକି ତା'ର ପ୍ରଧାନ ଶିକ୍ଷକ ଲେଖିବ ନିଜ ନିଜ ସ୍କୁଲ ନାଁ। ଆମର ସ୍କୁଲ ନାଁ ହେଉଛି କଳଦିଆ ପ୍ରାଥମିକ ବିଦ୍ୟାଳୟ, ଆମେ କଳଦିଆ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଲେଖିଲେ। ତା'ପରେ ମହୋଦୟ ସମୀପେଶୁ, ଏମିତି ଡଟ୍ ଡଟ୍ ଦେଇ ମହୋଦୟ ଡଟ୍ ଡଟ୍ ଦେଇ ସମୀପେଶୁ ଲେଖି ତାକୁ ବ୍ରାକେଟ୍ କରିଦେବା। ତା ତଳକୁ ଲେଖିବା ଶ୍ରେଣୀ ଶିକ୍ଷକଙ୍କ ଜରିଆରେ ତାକୁ ବ୍ରାକେଟ୍ ଦେବା। ସ୍କୁଲର ଅନ୍ୟ ଶିକ୍ଷକମାନେ ମଧ୍ୟ ଅଛନ୍ତି, ତେଣୁ ହେଡ଼ମାଷ୍ଟର ଯେତେବେଳେ ବସିଥିବେ ଅଫିସରେ ଅନ୍ୟ ଶିକ୍ଷକମାନେ ମଧ୍ୟ ଥିବେ, ତେଣୁ ସେମାନଙ୍କୁ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ ଲେଖେ, ସେମାନେ ବି ଶୁଣିବେ ଦରଖାସ୍ତଟି। ଏବେ ମହାଶୟ ନିବେଦନର କାରଣ ଏହିକି ଯେ, ମହାଶୟ ଲେଖି ଟିକେ କମା ଦେବ, ତା'ପରେ ନିବେଦନର କାରଣ ଏହିକି ଯେ ମୁଁ ତୁମ ନିଜ ନିଜର ନାମ ଲେଖିବ, ନିଜ ନିଜର ଶ୍ରେଣୀ ଲେଖିବ, ନିଜର ରୋଲ୍ ନମ୍ବର ଲେଖିବ। ତେଣୁ ମୁଁ ମୋ ନାଁ ଆୟୁଷ କୁମାର ସାହୁ, ଶ୍ରେଣୀ ଚତୁର୍ଥ ଗୋଟେ ପକେଇଦେଇଛି। ତୁମମାନଙ୍କ ଯାହା ଇଚ୍ଛା ଅଛି ତୁମେ ଲେଖିବ, ମୁଁ ଗୋଟେ ଆୟୁଷ କୁମାର ସାହୁ ଲେଖିଦେଇଛି ଆଉ। ତୁମ ନିଜ ନାଁ ଲେଖିବ, କ୍ଲାସ୍ ରୋଲ୍ ନମ୍ବର ଲେଖିଦେଲ। ତା'ପରେ ମୋତେ ପ୍ରବଳ ଜ୍ୱର ହୋଇଥିବାରୁ, ଯାହାକୁ ଜ୍ୱର, ଯାହାର ଝାଡ଼ା ହେଉଛି, କାହାର ବାନ୍ତି ହେଉଛି, କାହାର ଅଲଗା କିଛି କାମ ଅଛି, ମୋର କିଛି କାମ ପଡ଼ିଥିବାରୁ ମୁଁ 3 ଦିନ ପାଇଁ ଯାଇପାରୁନି ବିଦ୍ୟାଳୟ, କିମ୍ବା ଆମ ଘରକୁ ଯାଉଛି, କିମ୍ବା ଭଉଣୀ ବାହାଘର କିମ୍ବା ଭାଇ ବାହାଘର, ଯାହାର ଯାହା ଥିବ ତୁମେମାନେ ଏଠି ଲେଖିବ। ଦେଖି ମୁଁ ଯେଉଁ ଯେଉଁ ତାରିଖରୁ ତୁମେ ଦରଖାସ୍ତ ଦେବା ପାଇଁ ଚାହୁଁଥିବ ସେଇ ତାରିଖ ପକେଇଦେବ, ଆଉ କେତେ ଦିନ ପାଇଁ ଛୁଟି ନେବାକୁ ଚାହୁଁଛ ସେତିକି ଦିନ ହିସାବ କରେ। ମୁଁ ଏଠି 3 ଦିନ ପାଇଁ ଲେଖିଛି, 6/12 ଠାରୁ 8/22। ତେଣୁ ତୁମେମାନେ ନିଜ ନିଜ ହିସାବରେ ଲେଖିବ, ପର୍ଯ୍ୟନ୍ତ ବିଦ୍ୟାଳୟରେ ଉପସ୍ଥିତ ରହିପାରିବି ନାହିଁ। ଏଣୁ ବିନୀତ ଅନୁରୋଧ କରେ କି, ସେଇଟା ଗୋଟେ ପାରାଗ୍ରାଫ ପରେ ଏଣୁ ବିନୀତ ଅନୁରୋଧ ଅଲଗା ଗୋଟେ ପାରାଗ୍ରାଫ କରିବ, ଦରଖାସ୍ତ ସବୁବେଳେ 2 ପାରାଗ୍ରାଫ ହୁଏ। ତେଣୁ ବିନୀତ ଅନୁରୋଧ କରେ କି ଆପଣ ଦୟା ପରବଶ ହୋଇ ମୋତେ ଉକ୍ତ ଦିନଗୁଡ଼ିକ ଛୁଟି ମଞ୍ଜୁର କଲେ ମୁଁ ଚିର ଉପକୃତ ହେବି। ଏତିକି ଲେଖିଦେଇକି ପୂର୍ଣ୍ଣଚ୍ଛେଦ ଦେଇଦେବ। ତା'ପରେ ଇତି ଆପଣଙ୍କର ଆଜ୍ଞାଧୀନ ଛାତ୍ର କିମ୍ବା ଆଜ୍ଞାଧୀନ ଛାତ୍ରୀ, ଯେଉଁଟା ଆପଣ ଯଦି ପୁଅ ହେଇଥିବେ ଆଜ୍ଞାଧୀନ ଛାତ୍ର, ଯଦି ଝିଅ ହେଇଥିବେ ଆଜ୍ଞାଧୀନ ଛାତ୍ରୀ ଲେଖିଦେବେ। ଲେଖିଦେଇକି ତା'ପରେ ଗୋଟେ କୁଟୁଳବନ୍ଧୁ ଦେଇଦେବା, କୁଟୁଳବନ୍ଧୁ ଦେଇକି ଏଠି ନାମ ଲେଖିବା, ନିଜ ନିଜ ନାମ ଲେଖିବା। ତା'ପରେ ଶ୍ରେଣୀ, ନିଜ ନିଜ ଶ୍ରେଣୀ, ରୋଲ୍ ନମ୍ବର, ନିଜ ନିଜ ରୋଲ୍ ନମ୍ବର ଲେଖିଦେଲ। କୁଟୁଳବନ୍ଧୁ ଏପଟକୁ ନିଜ ସ୍କୁଲର ନାମ ଲେଖିବ ଏବଂ ତାରିଖ, ଯେଉଁଦିନ ତୁମେ ଦରଖାସ୍ତରେ ଲେଖିବ ସେଇ ତାରିଖଟି ପକେଇଦେବ। ତେଣୁ ଏମିତି ଯଦି ତୁମେମାନେ ଦରଖାସ୍ତଟି ଲେଖିବ ତାହେଲେ ତୁମମାନଙ୍କୁ ଫୁଲ୍ ମାର୍କ ମିଳିବ। ତେଣୁ ପିଲାମାନେ, ତୁମମାନଙ୍କୁ ଏଇ ଦରଖାସ୍ତଟି ଭଲ ଲାଗିଲେ ତୁମେମାନେ ବହୁ ମାତ୍ରାରେ ଲାଇକ୍ ସେୟାର ସାଙ୍ଗମାନଙ୍କ ପାଖକୁ ସେୟାର କରିବ, ସାଙ୍ଗମାନେ ମଧ୍ୟ ଆଗକୁ ପଢ଼ି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ। ଏବଂ ନେକ୍ସଟ ଭିଡ଼ିଓରେ ମୁଁ ଇଂଲିଶରେ ଗୋଟେ ଆପ୍ଲିକେସନ୍, ନେଇ ଛୁଟି ମଞ୍ଜୁରି ପାଇଁ ଇଂଲିଶରେ ଗୋଟେ ଆପ୍ଲିକେସନ୍ ଲେଖିକି ଭିଡ଼ିଓଟି କରିବେ, ତେଣୁ ଇଂଲିଶରେ ବି ପଢ଼ିଥାଏ। ତେଣୁ ପିଲାମାନେ ଏବେ ମୁଁ ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଟେକ୍ କେୟାର, କିପ୍ ୱାଚିଂ।